ଜଣେ ଗୋଟିଏ ପଣ୍ଡିତ ଥିଲେ ଆଉ ତାଙ୍କର ଗୋଟିଏ ସୁନ୍ଦର ପୁତ୍ର ଥିଲା। ଆଉ ସେ ପିଲାଟି ସବୁବେଳେ ସ୍କୁଲକୁ ଯାଉଥିଲା। ଶୀତ ଦିନିଆ ଥିଲା ଆଉ କୁହୁଡ଼ି ମଧ୍ୟ କରୁଥିଲା, ହେଲେ ପାଗଟା ବହୁତ ଭଲ ଥିଲା। ସେ ଏଇ ଥଣ୍ଡା ପାଗରେ ସବୁବେଳେ ସ୍କୁଲ ଯାଏ। ଆଉ ସ୍କୁଲ ଯିବା ବାଟରେ ଗୋଟିଏ ରାଜଦରବାର ଥିଲା। ଶୀତ ଦିନ ଯୋଗୁଁ ରାଜାମାନଙ୍କର ମିଟିଂ ବାହାରେ ହେଉଥାଏ ଆଉ ପିଲାଟି ସେଇ ବାଟ ଦେଇ ଅତିକ୍ରମ କରୁଥାଏ। ଆଉ ଦିନେ ସେ ପିଲାଟିକୁ ଡାକି ରାଜା ତା ଆଗରେ ଗୋଟିଏ ସୁନା ମୁଦ୍ରା ଆଉ ଗୋଟିଏ ରୂପା ମୁଦ୍ରା ରଖିଦେଲେ ଆଉ ପଚାରିଲେ, କହିଲୁ ଦେଖି ଏଇ ଦୁଇଟା ଭିତରୁ କେଉଁଟା ଦାମିକିଆ? ସେ ପିଲାଟି କହିଲା, ରୂପା କଏନ୍ଟା ହେଉଛି ସବୁଠୁ ବେଶୀ ଦାମିକିଆ। ଆଉ ଏହା କଥା ଶୁଣି ରାଜା ବହୁତ ହସିବାକୁ ଲାଗିଲେ। ହସି ହସି କହିଲେ, ଏ ପିଲାଟା ତ ପ୍ରକୃତରେ ହିଁ ମୂର୍ଖ। ତାର ଏଇ ମୂର୍ଖପଣାକୁ ଦେଖି ହସି ତାକୁ କହିଲେ, ଠିକ୍ ଅଛି, ତୁ କହୁଛୁ ଯଦି ରୂପାଟା ସବୁଠୁ ଦାମିକିଆ, ତାହେଲେ ରୂପା କଏନ୍ଟି ତୁ ନେଇଯା। ଆଉ ନେଇସାରିଲା ପରେ ପିଲାଟି ତାର ପଳେଇଯାଏ। ଏମିତି ସେ ଡେଲି ଆସେ ଆଉ ସେ ରୂପାକୁ ଦାମିକିଆ କହି ରୂପା କଏନ୍ଟି ନେଇକି ପଳେଇଯାଏ। ଆଉ ତା କଥାରେ ରାଜା ପ୍ରଜା ସମସ୍ତେ ହସନ୍ତି। ଆଜିକାଲି ତ ଝିଅକୁ ମୂର୍ଖକୁ ହସେଇବାରେ ତ ସମସ୍ତଙ୍କୁ ଭଲ ଲାଗେ ନା, ସେଇଥିପାଇଁ ତ ସବୁଦିନେ ସେ ପିଲାଟି ଆସେ ଆଉ ସୁନା ରୂପା ଭିତରେ ପାର୍ଥକ୍ୟ କହି ରୂପା ବଡ଼ ବୋଲି କହି ଗୋଟିଏ ଗୋଟିଏ ରୂପା ନେଇ ସେ ଘରକୁ ଯାଏ। ଏହା ଦେଖି ସମସ୍ତଙ୍କୁ ମଧ୍ୟ ମଜା ଲାଗେ। ମୂର୍ଖକୁ ବୋକା ବନେଇ ସମସ୍ତେ ହସୁଥାନ୍ତି। ଦିନେ ସିଏ ତାହାର ଏମିତି କାର୍ଯ୍ୟ ଦେଖି ରାଜା ଦିନେ ତାର ପଣ୍ଡିତକୁ ବା ତାର ବାପାଙ୍କୁ ଡାକିଲେ ଆଉ ଡାକି ପଚାରିଲେ, ତ ପୁଅ କ'ଣ ରୂପା ଆଉ ସୁନା ମଧ୍ୟରେ ପାର୍ଥକ୍ୟ ଜାଣିନି? ଏହା କହି ଉପହାସ କଲେ। ତେଣୁ ପଣ୍ଡିତ ରାଗିଯାଇ ଆସି ତାର ପିଲାକୁ ଖୁବ୍ ରାଗରେ କହିଲା, କ'ଣ ତୁ ସୁନା ଆଉ ରୂପା ମଧ୍ୟରେ ପାର୍ଥକ୍ୟ ଜାଣିନୁ? ତାପରେ ପିଲାଟି କହିଲା, ହଁ ମୁଁ ଜାଣିଛି। ତାପରେ ଗୁରୁଜୀ କହିଲେ, ତତେ ଡେଲି ରାଜା ସୁନା ମୁଦ୍ରା ରୂପା ମୁଦ୍ରା କୁହନ୍ତି କେଉଁଟା ବଡ଼ ବୋଲି, ହେଲେ ତୁ ରୂପାକୁ ବଡ଼ କହୁ। କାରେ ବାପା, ତମେ ଅସଲ କଥା ଜାଣିନ। ତାପରେ ପିଲାଟି କହିଲା, ବାପା ତମେ ଆସ ମୋ ସହିତ ଆସ, ଗୋଟେ ଜିନିଷ ଦେଖିବ। ତାକୁ ତା ରୁମ୍ ଭିତରେ ନେଇ ଆଲମାରିରେ ଏତେ ଗୁଡ଼ିଏ ରୂପା ମୁଦ୍ରା ଦେଖେଇଲା ଆଉ କହିଲା, ବାପା ମୁଁ ଯଦି ରାଜାଙ୍କୁ ସୁନା ମୁଦ୍ରା କହିବି, ସେ କ'ଣ ମୋତେ ସୁନା ମୁଦ୍ରା ପ୍ରଦାନ କରିବେ? ମୋର ମୂର୍ଖତାପଣ ଦେଖିକି ସେ ମୋତେ ଡେଲି ଗୋଟିଏ ଗୋଟିଏ ରୂପା ମୁଦ୍ରା ଦେଉଥିଲେ ଆଉ ଯାହାକୁ ମୁଁ ଆଣି ଆଲମାରିରେ ରଖୁଥିଲି। ଆଜି ଦେଖ, ଆଜି ଗୋଟିଏ ମୁଦ୍ରା କେତେ ମୁଦ୍ରାରେ ପରିଣତ ହେଇଛି। ତାହେଲେ ଆମେ ଏଠି କ'ଣ ଶିଖିବା? ରାଜା ମୂର୍ଖ ନା ପିଲାଟି?